জয় ছাড় যে নারায়ণের রূপে অম্বিকে ভাত করে তথা पंचदेव नमस्तुते शंकरे तो सदा वासो सिंह वाहिनी सारोदे ভাগ্যদেবী নমস্তুতে মা বাবিক্ষমা করহিলে রমা রমণ দণ্ডে দিও তাই সন্ত জগন্নাথ Oh
ମୋର ପିତୃକଳ୍ପ ଗୁରୁକଳ୍ପ ପଣ୍ଡିତ ମହୋଦୟ, ଉପସ୍ଥିତ ମୋର ଚିରବନ୍ଦନୀୟ ମାନେ ମାମାନେ, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ମୋର ଯୁବବନ୍ଧୁମାନେ ସମସ୍ତେ ମହାପ୍ରଭୁ ଭଗବାନ କୃଷ୍ଣଙ୍କୁ ଦୋଳ ବିମାନରେ ଦୋଳ ଗୋବିନ୍ଦ ରୂପରେ ଦର୍ଶନ କରିଥିଲେ। ଶାସ୍ତ୍ର କହେ ଭଗବାନଙ୍କର ତିନୋଟି ରୂପକୁ ଯେ ଦର୍ଶନ କରେ ସେ ପୁନର୍ଜନ୍ମ ଆଉ ପାଏ ନା, ବ୍ରହ୍ମପ୍ରାପ୍ତି ହୋଇଯାଏ ଏବଂ ପୁନର୍ଜନ୍ମ ଲାଭ କରିପାରେ ନା। ଶାସ୍ତ୍ରକାର କହିଲେ ତୁମେ ଜଣେ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। କବି କହିଲେ ଦୋଳେ ଚ ଦୋଳ ଗୋବିନ୍ଦ, ଦୋଳ ବିମାନରେ କୃଷ୍ଣ ରାଧା କୃଷ୍ଣଙ୍କୁ ଯିଏ ଦୋଳ ଗୋବିନ୍ଦ ରୂପରେ ଦର୍ଶନ କରେ, ଚାପେଶ ମଧୁସୂଦନ ଚନ୍ଦନ ଯାତ୍ରାରେ ମଦନ ମୋହନଙ୍କୁ ଯିଏ ଚାପରେ ମଧୁସୂଦନ ରୂପରେ ଦର୍ଶନ କରେ ଏବଂ ରଥେ ତୁ ବାମନ ଦୃଷ୍ଟ୍ୱା ଯେତେବେଳେ ଘୋଷଯାତ୍ରା ଆସେ ମହାପ୍ରଭୁ ରଥ ଉପରେ ବିରାଜମାନ କରନ୍ତି ସର୍ବସାଧାରଣ ଜଗତକୁ ଦେଖାଦେବା ପାଇଁ। କେତେବେଳେ ଦ୍ୱିତୀୟା ବିଷୟାର କ୍ଷେତ୍ରେ ଚଳାଚଳ ହିତା ଥାଏ ଭଗଯାତ୍ରା ବିଦିୟତେ। ଆଷାଢ଼ ମାସ ମଳ ପକ୍ଷ ଦ୍ୱିତୀୟା ତିଥି ଭଗବାନ ବାମନ ରୂପରେ ଏ ଜଗତର ହିତ କାର୍ଯ୍ୟ କରିବା ପାଇଁ ଜୀବଜଗତକୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ବାମନ ରୂପରେ ରଥରେ ବିରାଜମାନ କରନ୍ତି। ତେଣୁ ଭଗବାନଙ୍କର ରଥରେ ବାମନ ରୂପ, ଚନ୍ଦନ ଯାତ୍ରାରେ ଚାପରେ ମଧୁସୂଦନ ରୂପ ଏବଂ ଦୋଳ ବିମାନରେ ଦୋଳ ଗୋବିନ୍ଦ ରୂପ, ଏ ତିନି ରୂପକୁ ଯିଏ ଭଗବାନଙ୍କର ଦର୍ଶନ କରେ ଶାସ୍ତ୍ର କହେ ସେ ବ୍ୟକ୍ତି ପୁନର୍ଜନ୍ମ ପାଏ ନା। ଆଜି ପବିତ୍ର ଏହି ଦୋଳ ପୂର୍ଣ୍ଣିମା ବା ଦୋଳ ଉତ୍ସବର ଆଜି ହେଉଛି ପବିତ୍ର ଦିନ। ଗୋପାଳ ଭାଇମାନଙ୍କର ଆଜି ହେଉଛି ଗୋଟିଏ ମହତ୍ୱପୂର୍ଣ୍ଣ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯିଏ ନିଜର ସର୍ବସମ୍ପଦକୁ ପରିତ୍ୟାଗ କରି ଯୋଉ ଭଗବାନଙ୍କର ଲୀଳାକୁ କରିବା ପାଇଁ ଗୋପାଳ ବନ୍ଧୁମାନେ ଆଜି ବ୍ୟଗ୍ରତା ହୋଇ ଉଠିଛନ୍ତି। ଭଗବାନଙ୍କର ଉଦ୍ଦେଶ୍ୟରେ ଅନେକ ଲଉଡ଼ି ବାଡ଼ି ଖେଳି ବିଭିନ୍ନ ପ୍ରକାର ଅବିର ବୋଳି ପ୍ରଭୁଙ୍କ ଉପରେ ଭାବରେ କରି ଯାଇଥାନ୍ତି। ଭଗବାନ କୃଷ୍ଣ ଆରେ ଗୋପାଳ ମାନଙ୍କର ବା ସଂସାର ତ ଶ୍ରେଷ୍ଠ, ହେଲେ ଗୋପାଳ ମାନେ ବେଶୀ ଭଲ ପାଆନ୍ତି। ପଣ୍ଡିତ ବର୍ଗେ ପ୍ରକୃତରେ ଆଜି ଯୋଉ ପବିତ୍ର ତିଥି ବା ପବିତ୍ର ରାତ୍ର, ଏ ଯୋଉ ପବିତ୍ର ଦିନରେ ଆପଣମାନଙ୍କ ନିକଟରେ ଏ ପଦ ମାଧ୍ୟମରେ ଆପଣମାନଙ୍କୁ